ମାଓଗଡ଼ରେ ମାଓ ବିରୋଧୀ ମେଳି ଏକାଠି ହେଲେ ଶହ ଶହ ଆଦିବାସୀ ଆଉ ଲାଲ ବାହିନୀଙ୍କୁ ଦିଆଯିବନି ପ୍ରଶୟ ପ୍ରତିଜ୍ଞାବଦ୍ଧ ହୋଇ ପଦଯାତ୍ରାରେ ଗଲେ ଆଦିବାସୀ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼କୁ ଲାଗି ରହିଛି ସୁନାବେଡ଼ା ଅଭୟାରଣ୍ୟ ଯେଉଁଠି ରୁହନ୍ତି ଦଶ ଆଦିବାସୀ ପରିବାର ନିରୀହ ଏହି ଆଦିବାସୀଙ୍କ ପାଖେ ବିକାଶ ଅପହଞ୍ଚ ଥିବାବେଳେ ଯାହାର ଫାଇଦା ଉଠାଇଥାନ୍ତି ମାଓବାଦୀ କେତେବେଳେ ଡରାଇ ଧମକାଇ ତ ଆଉ କେତେବେଳେ ପ୍ରଲୋଭନ ଦେଖାଇ ଆଦିବାସୀଙ୍କ ସହାୟତାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ମାଓବାଦୀମାନେ ଅନେକ ସମୟରେ ହିଂସାକାଣ୍ଡ ଭିଆଇଥାନ୍ତି ଏବେ ଆଦିବାସୀମାନେ ସାହସ ଜୁଟାଇ ଲାଲ ବାହିନୀ ବିରୋଧରେ ଏକାଠି ହୋଇଛନ୍ତି ଆଜି ସୁନାବେଡ଼ା ସୋସେଙ୍ଗ ଭଳି ପଞ୍ଚାୟତର ଶହ ଶହ ବନବାସୀ ପଦଯାତ୍ରାରେ ବାହାରି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଆମେ ଦେଖିଲୁ ଆମର ଆଦିବାସୀ ଲୋକମାନଙ୍କୁ ଏକା ମାରୁଛନ୍ ଏମାନେ ଆର୍ ବାକି ମାରବାର ନାହିଁ ଏମାନଙ୍କେ ବିରୋଧ କରବାର ପଡ଼ବା ସମସ୍ତେ ବୋଲିକରି ଆମେ ଏଇଟା ଭାବିଲୁ ଆରୁ ଏସ୍ପି ଲାଗି ଯେଉଁ ଟିକେ ବିରୋଧ କରୁ ବୋଲିକରି ଆସିଲୁ ଆରୁ ସେମାନଙ୍କର ପାଇଁ ସେ ଆମାମଲା ପାଠ ଦ୍ୱାରା ଆରୁ କୁକୁଡ଼ାରେ ସେନ ସୁରକ୍ଷା ଯୋଗାଇ ଦେବୁ ଛତିଶଗଡ଼ ସରକାର ସେନ ସୁରକ୍ଷା ଯୋଗାଇ ଦେବୁ ଆମର ଓଡ଼ିଶା ସରକାର ଟିକେ ସେ ଆଡ଼କୁ କହି କୁହା କରି ବୋଲିକରି ଆମେ ଆସିଥିଲୁ ଆମର ଆଦିବାସୀ ଲୋକମାନଙ୍କୁ ବିନା ଫଲସ୍ରେ CBI କି ଯେନା ଇନଫର୍ମ ଦେଉଛନ୍ ପୁଲିସ୍ମାନଙ୍କୁ ବୋଲିକି ଏଇଟା ଗୋଟେ ଡାଉଟ୍ରେ ନେଇକରି ଏହା ମାରି ଦେଉଛନ୍ ସେଥିଲାଗି ଟିକେ ଆମକେ ସେ ଅଞ୍ଚଳର ଆଦିବାସୀ କେନ୍ତି କଲେ ଆମେ ଗୋଟେ ଯଦି ଦୁଇଟା ଏନେ ଯଦି ଆମର କ୍ୟାମ୍ପ ଯଦି ହେତା ଗୋଟେ ଛତିଶଗଡ଼ ସୀମାରୁ ଯେନ୍ ଆମର ଅମାମଲାରେ ଗୋଟେ ପାଠଦ୍ରା ଗୋଟେ ହେଲେ ଆମେ ଶାନ୍ତିରେ କିଛି ରହିପାରମୁ ବୋଲିକି ଏତିକି ଦାବି ଲାଗି SB ସାର୍ ପାଖେ ଆମେ ଆସିକରି ଏତିକି ଲୋକ ଆସିଛୁ ଛତିଶଗଡ଼କୁ ଲାଗି ପ୍ରାୟ 150 କିମି ଜଙ୍ଗଲ ଥିବାରୁ ମାଓବାଦୀଙ୍କ ପାଇଁ ନୂଆପଡ଼ା ପରିବେଶ ଠିକ୍ ସୁହାଉଛି ନିରୀହ ଜନତାଙ୍କୁ ହତ୍ୟା କରିବାଠୁ ହିଂସାକାଣ୍ଡ ଘଟାଇଥାନ୍ତି ମାଓବାଦୀ ଯାହାକୁ ବର୍ତ୍ତମାନ ଆଦିବାସୀମାନେ ଘୋର ବିରୋଧ କରିଛନ୍ତି ଏହାଦ୍ୱାରା ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଥିବା କହିଛନ୍ତି ଆଦିବାସୀ ଆଉ ମାଓବାଦୀଙ୍କ ସାଥ ଦେବୁନାହିଁ କହିଛନ୍ତି ସୁନାବେଡ଼ା ବାସିନ୍ଦା ଅନ୍ୟପଟେ ଆଦିବାସୀମାନଙ୍କ ପାଇଁ ତାଙ୍କର ସବୁ ବ୍ୟବସ୍ଥା କରାଯିବ ବୋଲି ନୂଆପଡ଼ା SP କହିଛନ୍ତି ଯେମିତିକି ଆପଣ ଜାଣୁଛନ୍ତି କି ପୁଲିସ ଓ CRP ମିଶିକି ରେଗୁଲାର ଆଣ୍ଟି ନକ୍ସଲ ଅପରେସନ ଚଲାଇଛି ଆମେ ଇଏ ଆଦିବାସୀମାନଙ୍କୁ ଆମେ ଅପିଲ କରିଲେ କି ଆମେ ଆଉ ଟିକେ ସହଯୋଗ କରିବେ ଆଉ ଟିକେ ଇଣ୍ଟେଲିଜେନ୍ସ ନେଟୱାର୍କ ଟିକେ ଆଉ ସୁଦୃଢ଼ ହେବ ତ ଆମେ ନକ୍ସଲ ଥ୍ରେଟକୁ କାଉଣ୍ଟର କରିପାରିବେ ଯେହେତୁ ଏ ଇଣ୍ଟରଷ୍ଟେଟ୍ ବର୍ଡ଼ର ହୋଇଯାଇଛି ଏସିଲିଏ ନକ୍ସଲ ଥ୍ରେଟକୁ କାଉଣ୍ଟର କରିବା ପାଇଁ ଆମର ଛତିଶଗଡ଼ ପୁଲିସ ଓ ଓଡ଼ିଶା ପୁଲିସ ଟିକେ ଅର୍ ବେଟର କୋଅର୍ଡିନେସନ ହେବ ତ ଭଲ ହେବ ସେଥିପାଇଁ ଆମେ ଆମେ SP ମାନେ ରେଗୁଲାର ଟଚ୍ରେ ଅଛନ୍ତି ଆମେ ରେଗୁଲାରଲି ମିଟିଂ କରୁଛନ୍ତି ଆଉ ନିଶ୍ଚିତ ଭାବେ ଇଏ କୋଅର୍ଡିନେସନ ଭଲ ହୋଇଯିବ ଆଉ ନକ୍ସଲ ଥ୍ରେଟକୁ କାଉଣ୍ଟର କରିପାରିବେ ଦିନ ଥିଲା ଏଠାରେ ମାଓବାଦୀମାନେ ଆଦିବାସୀଙ୍କୁ ମହରା କରି ନିଜ ଦବଦବା ଜାହିର କରୁଥିଲେ ଏବେ ସେହି ମାଓବାଦୀଙ୍କ ବିରୋଧରେ ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ ଆଉ ମାଓବାଦୀଙ୍କୁ ପ୍ରଶୟ ଦିଆଯିବ ନାହିଁ ପ୍ରତିଜ୍ଞାବଦ୍ଧ ଆଦିବାସୀ ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍